ଚଳୁଛି ନୂଆପଡ଼ା ଆଉ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଚୁଆ ପାଣି ଉପରେ ବର୍ଷ ତମାମ ଭରସା କରୁଛନ୍ତି ଲୋକେ। ଦେଖନ୍ତୁ ଏ ଦୃଶ୍ୟକୁ, ଗାଁର ମହିଳାମାନେ ପାଣି ମୁନ୍ଦାଏ ପାଇଁ କେମିତି ସଂଘର୍ଷ କରୁଛନ୍ତି। ଇଏ ହେଉଛନ୍ତି ନୂଆପଡ଼ା ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଲୁକୁପାଲି ଗାଁର ଦୃଶ୍ୟ। ଏଠି ବର୍ଷ ତମାମ ପିଇବା ପାଣି ପାଇଁ ସଂଘର୍ଷ ଚାଲେ। ଗାଁ ନିକଟରେ ଥିବା ପୋଖରୀକୁ ଯାଇ ଚୁଆ କରି ପାଣି ଆଣି ବ୍ୟବହାର କରନ୍ତି ମହିଳାମାନେ। ଗାଧବାକେ ମିଲବାର ନେଇ କି ଖାବାକେ ମିଲବାର ନେଇ, ଯେନ୍ ବୋରିଂ କୋଡ଼େଇ ଦିଶେ ଯେ ଲାଲ ପେନ୍ ବାହାରୁଛେ, ସେଥିରେ ପେନ୍ ଖାବାର ନେଇ, ଆମେ ଦାନ୍ତ ମାନେ କଲିଆ ହେଇଯାଏସି, ସେଥିର କାଜେ ଆମେ ବନ୍ଧକେ ଆଇଛୁ ଆରୁ ଥିବେକ ଥିବେକ କରି ଛେଦଉଛୁଁ ଆରୁ 12 ବାଜିଲେ ଯାଉଛୁଁ। ଖୁବ କଷ୍ଟ ଅଛେ ଆମର ଗାଁତି। ଆମର ଗାଁ କିନି ସପ୍ଲାଇ ପାଇପ୍ ଗାଡ଼ି ଦେଇଛନ୍ ସରକାର, ଆଉ କାଁ ହେଲା ଯେ ପ୍ୟାନ୍ ନେଇ ଛାଡ଼ୁଛନ୍, ବାକି ଗାଁକେ ପ୍ୟାନ୍ ଦଉଛନ୍। ଆମର ଗାଁ ତ ପାଣିର ବହୁତ ଅସୁବିଧା ହଉଛେ, ସରକାର କେତକି ଅନୁରୋଧ ଯେ ଜଲ୍ଦି ପହଞ୍ଚାଉ, ଆମେ କେନ୍ତା ପ୍ୟାନ୍ ଖୋଉଛୁ ଟିକେ ଦେଖୁନ୍। ହଁ ଭୋଟ୍ ଦଉଛୁଁ ଯେ ତ ଇଥର ନେଇ ଦଉନା ବୋଲୁଛୁ, କାଁଥିଲେ ଭୋଟ୍ ଦେମୁ, ଗନ୍ତି ନେଇ ନା, ଆମେ ରିଜେକ୍ଟ ନ ଅଛୁ ନା। ବେଲେ ପାଇପ୍ ଗୁଟେ ଦେଇଛନ୍, ଆଉ 2-3 ବର୍ଷ ହେଲାନ ପାଣି ନେଇ ଛାଡ଼ୁଛନ୍। ତ ଆମର ଗାଁ କିଛି ଲୋକ ନଳକୂଆର ୟୁଜ୍ କରୁଛନ୍, ଆଉ କିଛି ଲୋକ ବାଲଚୁଆର ପାଣିଟା ନେଉଛନ୍। ଯେହେତୁ ଏନର୍ ହେନର୍ ପାଣିଟା ଭଲ ନେଇ ଲାଗବାର, ହାତ ଗୋଡ଼ ଯାଉଛେ ବୋଲଛନ୍, ତ ଇନର୍ ପାଣି ନେଇକିନା ସେମାନେ ଖାଉଛନ୍। ତାପରେ ହେଲୋଜେନ୍ ଟେବ୍ଲେଟ୍ ବି ପକଉଛନ୍ ସେନେ, ହେଲେ କମ୍ ସେ କମ୍ ସରକାର ଆସିକରି ଦେଖବାର କଥା। ଆମର ପାଖେ MLA ଅଛନ୍, ମିନିଷ୍ଟର ଅଛନ୍, ସାଂସଦ ରହୁଛନ୍, କିନ୍ତୁ ପାଣି ନେଇ ଦେବାର। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଲୁକୁପାଳି ଗାଁରେ ରହିଛି 12 ନଳକୂପ, ହେଲେ ଅଧା ନଳକୂଅ ଅଚଳ ଅବସ୍ଥାରେ ଥିବାବେଳେ ବାକି ନଳକୂଅରେ ଫ୍ଲୋରାଇଡ୍ ଯୁକ୍ତ ପାଣି ଏବଂ ଗୋଳିଆ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ଗ୍ରୀଷ୍ମ ଋତୁରେ ନୁହେଁ, ବର୍ଷ ତମାମ ଏମାନଙ୍କ ଚୁଆ ପାଣି ଉପରେ ଭରସା। ଆମର ଗାଁରେ ପାଣିର ସମସ୍ୟା ବେଶୀ ଆଜ୍ଞା, ଗୋଟେ ନଳକୂଆ ଅଛେ, ସେ ପାଖେ 50 ଘର ପାଣି ଖାଇସୁଁ, ଆସିକରି ଘଣ୍ଟା ଘଣ୍ଟା ଠିଆ ଉଠିଥିସୁଁ ଆଜ୍ଞା। ଚଉଲ ଲଗେଇକି ଆସିଲେ ଭାତ ଗିଲି ଯାସି, ଅନହନ୍ଦି କରି ଆସିଲେ ପାଣି ଅଟି ଯାସି, ଆମ ଶାଶୁ ଚାଲି ବୁଲି ନି ପାରନ୍ ଆଜ୍ଞା, ସେମାନଙ୍କେ ଗାଧବା ଲାଗି ପାଣି ଆସୁଁ, ହେଟା ବହୁତ ଅସୁବିଧା ଆଜ୍ଞା। ଏଟା ତ ଆମକେ ପାଣି ଟିକେ ଭଲଟା ନି ମିଲ୍ବା ଯେ ଆଜ୍ଞା, ଆମେ ବେଲ୍କେ ଅଡ଼େଇଛୁ ଆର ସେଥି ପଜରେ କରି ନେଉଛୁ, ଘଣ୍ଟା ଘଣ୍ଟା ଜଗିଛୁ, ଯଦି ପାଣିକେ ଜଗମୁ ବେଲେ ଆମର କ୍ଷେତ ଖଲା ପରିବା ପଡ଼ୁଛେ, ଆର କେନ୍ ଠାରୁ ହେ ପାଣି ଟିକେ ନି ନେଉ ବେଲେ ଭଲ ଭାତ ଟିକେ ନି ହୁଏ ନା, କି ଭଲ ଚାହା ଟିକେ ନି ହୁଏ ନା। ନଳକୂଆ ଅଛେ ଯେ ଗୋଟେ କହୁଛେ ଯେ ଦିଆଲ ନିଶି ଯେ, କି ଭାତ ଭଲଟା ନିହେ କି ଚାହା ଭଲଟା ନିହେ, ସେଥିକାଜେ ଆମେ ବିଆଲ ପ୍ୟାନ୍ ନେଇ କରି ଖୋଜୁ ଯେ ଆମକେ ଦିଅ, ତମେ ଯେନ୍ତା କରିବି ବୋର୍ ଗୋଟେ ଦିଅ, ବନ୍ଦେ ଗାଧମୁ ବି ଆର ପ୍ୟାନ୍ ବି ଖାଇମୁ ଆର ନଳ ବି ଆମର ଗାଁର ଛାଡ଼। ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ର ତାପରେ ନୂଆପଡ଼ା ଜଳୁଥିବା ବେଳେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ଯଥାଶୀଘ୍ର ସମସ୍ୟାର ସମାଧାନ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।